ବଅନ୍ତ ତହସିଲ ଅନ୍ତର୍ଗତ ଶ୍ରୀବନ୍ତପୁର ଗ୍ରାମରେ ଗତ ଶନିବାର ଦିନ ପ୍ରାୟ 12ଟା ସମୟରେ କାନୁପତି ଜଣେ ବୃଦ୍ଧା ଗୁରୁତର ଆହତ ହୋଇ ଚିକିତ୍ସିତ ହୋଇଥିଲେ। ବଅନ୍ତ ପଞ୍ଚାୟତ 3 ନମ୍ବର ୱାର୍ଡ ଶ୍ରୀବନ୍ତପୁର ଗ୍ରାମର ଜଗବନ୍ଧୁ ଜେନା ବୟସ 86 ଜଣେ ଅତ୍ୟନ୍ତ ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତି। ନିଜସ୍ୱ ଚାଷ ଜମି ନଥିବା ଯୋଗୁଁ ଯୁବକ ଅବସ୍ଥାରୁ ରିକ୍ସା ଟାଣି ପରିବାର ପ୍ରତିପୋଷଣ କରନ୍ତି। ପତ୍ନୀ ଉର୍ମିଳା ଜେନା ବୟସ 82 ଏକମାତ୍ର ପୁତ୍ର କୈଳାସ ବୋହୂ ଓ ନାତୁଣୀକୁ ନେଇ କୌଣସି ପ୍ରକାର ତେଲ ଲୁଣ ସଂସାର ଚଳାଇ ନିଅନ୍ତି। ପ୍ରାୟ 12 ବର୍ଷ ତଳେ ଏକ ପାରିବାରିକ ସମସ୍ୟାରେ ପୁଅ କୈଳାସ ହଠାତ୍ ଏକ ମର୍ଡର କେସରେ ଫସିଯାଇ ଦୀର୍ଘ 12 ବର୍ଷ ଧରି ଆଜୀବନ ବନ୍ଦୀ ଜୀବନ ବିତେଇଥିଲେ। ବୟସାଧିକ କାରଣରୁ ରିକ୍ସା ଚଳାଇ ନ ପାରିବା ଯୋଗୁଁ ରାସନ ଚାଉଳ ଓ ବାର୍ଦ୍ଧକ୍ୟରେ ଦିନ କାଟୁଥିବା ବେଳେ ଗ୍ରାମବାସୀମାନଙ୍କ ସହଯୋଗରେ 14 ବର୍ଷର ନାତୁଣୀ ଶିବାନୀ ଏବେ ନବମ ଶ୍ରେଣୀରେ ପାଠ ପଢୁଛି। ଗତ ଶନିବାର ଦିନ ପ୍ରାୟ 12ଟା ସମୟରେ ଜଗବନ୍ଧୁଙ୍କ ପତ୍ନୀ ଉର୍ମିଳା ନିଜ ଘର ଭିତରକୁ ଯାଉଥିବା ବେଳେ ଦ୍ୱାରବନ୍ଧ ଉପରେ ଓହଳିଥିବା ଖଣ୍ଡେ କାନ୍ଥ ତାଙ୍କ ଉପରେ ପଡ଼ିଯାଇଥିଲା। ଏହି ଶବ୍ଦ ଶୁଣି ପାଖରେ ଥିବା ନାତୁଣୀ ଦୌଡ଼ି ଆସି ଜେଜେମା ଉପରୁ ମାଟି ଖୋଲି ଘରୁ ନେଇଯାଇଥିଲା। ମାତ୍ର ଦୀର୍ଘ ସମୟ ପର୍ଯ୍ୟନ୍ତ ଆହତ ଉର୍ମିଳା ନ ଉଠିବାରୁ ଡରିଯାଇ ସେ ବିଷୟରେ ଗ୍ରାମବାସୀଙ୍କୁ ଜଣାଇଥିଲା। ଖବର ପାଇ ଚିକିତ୍ସା ନିମନ୍ତେ ଗ୍ରାମବାସୀମାନେ 108 ଆମ୍ବୁଲାନ୍ସ ଯୋଗେ ଆହତ ଉର୍ମିଳାକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ମାତ୍ର ଖବର ଲେଖା ହେବା ପର୍ଯ୍ୟନ୍ତ ଚେତାଶୂନ୍ୟ ଅବସ୍ଥାରେ ସେଠାରେ ଚିକିତ୍ସିତ ହେଉଛନ୍ତି। ତେଣୁ ଗୁରୁତର ଆହତ ଉର୍ମିଳାଙ୍କୁ ଚିକିତ୍ସା ପାଇଁ ପ୍ରଶାସନ କିମ୍ବା କୌଣସି ପ୍ରଧାନ ବ୍ୟକ୍ତି ଅଥବା ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ ହୁଏତ ଏହି ଅସହାୟ ପରିବାର ରକ୍ଷା ପାଇପାରନ୍ତା। ବଅନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। Please subscribe our channel Utkala Odia and don't forget to press bell icon.